ସିଏ ଯେତେବେଳେ ଅଶ୍ୱ ଉପରେ ବସି ଅଶୀ ଚାଳନା କରନ୍ତି ପଛ ଘୁଞ୍ଚାଇଥାଏ ସାମ୍ନା ଯୋଦ୍ଧାର ଏକମାତ୍ର ବିକଳ୍ପ ଅମାପ ଶକ୍ତି ବିଚକ୍ଷଣ ବୁଦ୍ଧି ପୁଣି ଦୃଢ଼ ନେତୃତ୍ୱ ଦୀର୍ଘ 200 ବର୍ଷ ପରେ ବି ଆଜି ତାଙ୍କୁ ଜୀବିତ କରି ରଖିଛି ତାଙ୍କ କର୍ମମୟ ଜୀବନ ଆଜି ବି ଅନେକଙ୍କ ପାଇଁ ଏକ ସମ୍ଭ୍ରାନ୍ତ ସମ୍ଭାବନା ସିଏ କେବଳ ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗ ନୁହେଁ କି ଓଡ଼ିଶା ନୁହେଁ ଭାରତ ମାଟିର ବୀର ବୀର ସହିତ ପିଣ୍ଡିକି ବାହୁବଳେନ୍ଦ୍ର ଜୟୀ ରାଜଗୁରୁଙ୍କ ଫାଶୀ କୋହଳୁ ଥାଏ ବିଦ୍ରୋହୀ ମନ ସବୁ ହେଲେ ବ୍ରିଟିଶର କଡ଼ା ନଜର ଆଗରେ ସଂଗଠିତ ହୋଇପାରୁନଥାନ୍ତି ସଂଗ୍ରାମୀ ଗଡ଼ି ଚାଲେ ସମୟ ନରମି ଆସୁଥାଏ ବିଦ୍ରୋହର ସ୍ୱର ଠିକ୍ ଏହି ସମୟରେ ଖୋର୍ଦ୍ଧାଗଡ଼ର ପାଇକମାନେ ବ୍ରିଟିଶ ବିରୁଦ୍ଧରେ ମେଳି ଆରମ୍ଭ କରନ୍ତି ନେତୃତ୍ୱ ନିଅନ୍ତି ପାଇକ ବୀର ବକ୍ସି ଜଗବନ୍ଧୁ ଗଢ଼ନ୍ତି ସ୍ୱତନ୍ତ୍ର ସେନା ବକ୍ସିଙ୍କର ଏହି ସ୍ୱତନ୍ତ୍ର ସେନାର ପ୍ରମୁଖ ସେନାପତି ସାଜନ୍ତି ଦାରୁଠେଙ୍ଗର ବୀର 49 ବର୍ଷୀୟ ବିଚକ୍ଷଣ ଯୋଦ୍ଧା ପିଣ୍ଡିକି ବାହୁବଳେନ୍ଦ୍ର ବୁଢ଼ୀମା ଠାରୁ ଯେତିକି ମୁଁ ଶୁଣିଥିଲି ମୋ ବାପାଙ୍କର ବୋଉ ଯିଏ ସେ ତାଙ୍କଠାରୁ ମୁଁ ଯେତିକି ଶୁଣିଛି ପିଣ୍ଡିକି ବାହୁବଳେନ୍ଦ୍ରଙ୍କ ଉପରେ ଏଇ ନେତ୍ରାନନ୍ଦ ମୋ ବାପା ନେତ୍ରାନନ୍ଦ ବାହୁବଳେନ୍ଦ୍ର ତାଙ୍କର ଯେଉଁ କାର୍ଯ୍ୟକଳାପ ବିଷୟରେ ଯାହା ଶୁଣେ ମୋ ମନରେ ଗୋଟେ ଏହା ଶିହରଣ ସୃଷ୍ଟି ହୋଇଯାଏ ଯେ କ'ଣ ଏଭଳିଆ ଜିନିଷ ସେ କରନ୍ତି ନା ବାପା ତ କାହାରିକି ଛାଡ଼ିବା ଲୋକ ନୁହଁ କଲେକ୍ଟର ଆସନ୍ତୁ ଏସ୍ପି ଆସନ୍ତୁ ଡିଏସ୍ପି ଆସନ୍ତୁ ଯିଏ ଆସନ୍ତୁ ସମସ୍ତଙ୍କ ସହିତ ତ ଏଇଭଳିଆ ସମ୍ପର୍କ ଥିଲା ଆଉ ତୁ ଟିକିଏ ସମ୍ପର୍କ ରଖିବୁ ଆଉ ବୁଢ଼ୀ ମା' ମୋତେ କୁହେ ପିଣ୍ଡିକ ବାହୁବଳେନ୍ଦ୍ର ଗୋଟେ ଏଭଳି ସ୍ୱାଧୀନତା ସଂଗ୍ରାମୀ ଯାହା ଯିଏକି ଦୀର୍ଘ 20 ବର୍ଷ କାଳ ଏଗ୍ନେଷ୍ଟ ବ୍ରିଟିଶ ଏଗ୍ନେଷ୍ଟ ସାମ୍ରାଜ୍ୟ ସହିତ ଏଗ୍ନେଷ୍ଟରେ ଯୁଦ୍ଧ କରିଛନ୍ତି ଏବଂ ଏ ମାଟିର ସିଏ ହେଉଛନ୍ତି ତାଙ୍କର ଜନ୍ମ ମାଟି ହେଉଛି ଦାରୁଠେଙ୍ଗ ଏଇଠି ସିଏ ଲାଳନ ପାଳନ ଏଇଠି ତାଙ୍କ ସଂଗ୍ରାମ ଆରମ୍ଭ ଏବଂ କଟକ ଜେଲରେ ତାଙ୍କର କାରାବରଣ ହୋଇ ସିଏ ମୃତ୍ୟୁ ମାରିଯାଇଥିଲେ ଭୁବନେଶ୍ୱର ଉପକଣ୍ଠ ସେ ସମୟରେ କଟକ ଖୋର୍ଦ୍ଧା ପାଦଚଲା ଜଙ୍ଗଲିଆ ରାସ୍ତା ତାହାରି କଡ଼ରେ ଛୋଟିଆ ଜନବସତି ଯେଉଁ ବସତିରେ ଦିନରେ ବାଘଭାଲୁଙ୍କ ଆତଜାତ ଯେଉଁ ବସତିରେ ନୀତି ମଣିଷମାନେ ଜଙ୍ଗଲୀ ପଶୁଙ୍କ ସହିତ ଯୁଝନ୍ତି ସେମିତି ଏକ ବସତି ଦାରୁଠେଙ୍ଗ 1768 ମସିହାର ଏକ ଉଜ୍ଜ୍ୱଳ ନକ୍ଷତ୍ରରେ ଜନ୍ମ ନିଏ ଶିଶୁଟି ହେଲେ ସେଦିନର ସେହି ଶିଶୁଟି ଆଜି 250 ବର୍ଷ ପରେ ବି ଏକ ଉଜ୍ଜ୍ୱଳ ନକ୍ଷତ୍ର ହୋଇ ଓଡ଼ିଶା ତଥା ଭାରତ ଆକାଶରେ ଥାଇ ଶୋଭାବର୍ଦ୍ଧନ କରୁଛି ସେ ନକ୍ଷତ୍ରଟିର ନାଁ ପିଣ୍ଡିକି ବାହୁବଳେନ୍ଦ୍ର 200 ବର୍ଷର ଇତିହାସ ବର୍ତ୍ତମାନ ଆମେ ଫିଲ୍ କରୁଛୁ ଏଇଟା ସମସ୍ତେ ଭୁଲି ଯାଇଥିଲେ କିନ୍ତୁ 200 ବର୍ଷ ପୂର୍ତ୍ତି ହେଲା ସରକାରଙ୍କ ତରଫରୁ ସେଣ୍ଟର ତରଫରୁ ତେଣୁ ଆଟଲିଷ୍ଟ ଆମର ଯେଉଁ ବର୍ତ୍ତମାନ ପିଢ଼ି ଯେଉଁମାନେ ସବୁ ଭୁଲି ଯାଇଥିଲେ ସେ ତାକୁ ମନେ ପକାଉଛନ୍ତି ଆଦ୍ୱାରା ଆମର ଯେଉଁ ଦେଶର ଯେଉଁ ଐତିହ୍ୟ ଜିନିଷ ଅଛି ସ୍ମୃତି ଅଛି ବର୍ତ୍ତମାନ ପିଲାମାନେ ନାଗରିକମାନେ ସମସ୍ତେ ତାକୁ ମନେ ପକାଇବା ଉଚିତ କାରଣ ଇଏ ହେଉଛି ଦେଶର ଗୋଟେ ଗୌରବ ଧୀରେ ଧୀରେ ସେଇ ଜିନିଷଟା ଲିଭି ଯାଉଛି ତେଣୁ ତାକୁ ଉଦ୍ଦୀପନ କରିବା ପାଇଁ ଆମେ ଯଥା ସମ୍ଭବ ଚିନ୍ତା କରୁଛୁ ଏହାର କିଛି ଉନ୍ନତି ପ୍ରସାର ପ୍ରଚାର ହେଉ ବ୍ରିଟିଶ ହୁକୁମାତିକୁ ଖାତିର ନ କରି ପିଣ୍ଡିକି ବାହୁବଳେନ୍ଦ୍ର ବକ୍ସି ସେନାର ସେନାପତି ସାଜନ୍ତି ସାମ୍ନା କରନ୍ତି ବ୍ରିଟିଶ ସେନାକୁ ଥରେ ନୁହେଁ ଅନେକ ଥର କାରାବରଣ କରନ୍ତି ହେଲେ କୌଣସି ଜେଲ୍ ତାଙ୍କୁ ଅଧିକ ଦିନ ବନ୍ଦୀ କରି ରଖିପାରେନି ନିଜର କଳାକୌଶଳରେ ଜେଲ୍ର ଚାରିକାନ୍ଥରୁ ବାହାରି ଆସନ୍ତି ସେ ଲକ୍ଷ୍ୟ ଗୋଟିଏ ଏ ମାଟିରୁ ବ୍ରିଟିଶ ହଟାଇବେ ସେଥିପାଇଁ ଅନେକ ବ୍ରିଟିଶଙ୍କୁ ଧୂଳି ଚଟେଇଛନ୍ତି ଅନେକ ବ୍ରିଟିଶଙ୍କୁ ମାରିଛନ୍ତି ଆଉ ଏଇଥିପାଇଁ ଅନେକ ଦିନ ଘଞ୍ଚ ଜଙ୍ଗଲ ଭିତରେ କାଟିଛନ୍ତି ଅନେକ ରାତି ହିଂସ୍ର ପଶୁଙ୍କ ବେଳରେ ବିତାଇଛନ୍ତି ପିଣ୍ଡିକେ ବାହୁବଳେନ୍ଦ୍ରଙ୍କ ଅଶୀ ଚାଳନାରେ ସେ ସମୟରେ ଖୁବ୍ ପ୍ରଭାବିତ ହୋଇଥିଲେ ବକ୍ସି ଜଗବନ୍ଧୁ ଆଉ ଆଜି ବି ଦୀର୍ଘ 6 ପୁରୁଷ ଧରି ପ୍ରଭାବିତ ହୋଇ ଆସିଛନ୍ତି ତାଙ୍କ ଉତ୍ତର ପୁରୁଷ ଏବେ ବି ନୀତି ଅପରାହ୍ନରେ ଦାରୁଠେଙ୍ଗରେ ଶୁଭେ ତଲବାରବାଜିର ଶବ୍ଦ ପିଣ୍ଡିକି ବାହୁବଳେନ୍ଦ୍ରଙ୍କୁ ତାଙ୍କ ପରିବାର ତରଫରୁ ଏହି ସମ୍ମାନ ଇଏ ବି ତାଙ୍କର ଶେଷ ସମ୍ବଳ
से योद्धा जे 200 वर्षर इतिहास को जब आम रोमंथन करवा अद्यावधि से भली एक स्वाधीनता योद्धा जन्म होना स्मृति की जदि आम मन पकेवा घाटी चकटी जदि अनुभव करवा ताले समस्त माने लोम टांकुरु अनेक समय रे जोथांक पछरे निजर कही जणे आत्मघाती करिथाय एहार जथेष्ट प्रमाण अछि आ पिंडिके बाहुबलेन्द्रंक क्षेत्र रे ताहा ही घटिछि निजर खास बंधु संपत्ति लोभरे पिंडिके बाहुबलेन्द्रंकु ब्रिटिश हातरे धरा पकाई दियंती ओ बाटी बाटी संपत्तिर अधिकारी हुअन्ति जो संपत्तिर पट्टा पाउतिरे आज भी नमक हराम संपत्ति नारे उल्लेख रहुछि अन्यपटे 1821 मसीह एक कला दिन में ब्रिटिश्र निद हजाई ए वीर योद्धा को गुड़ी करी मारी दिया जाए लिभि जाए पिंडिके बाहुबलेन्द्र नामक उज्जवल द्वीपटी जो द्वीपाई ए भारत वर्ष दिने स्वाधीनतार आलोक आलोकित है त्याग तपस्या बलिदान पर भी इतिहास पृष्ठा रे सेमाने हक रखिथिबा स्थान पाइनांती अमृत संदेश रे से भली महान देशभक्तंकु नै मु पुणी आसीबी आगामी अध्याय रे आजिरो अध्याय तो शेष हला आसंता सप्ताह रे ठीक एई समय रे पुणी देखा हबो आजि पई विदाय दियंतु नमस्कार।